ଆଦିବାସୀଙ୍କୁ ଠକିଦେଲେ ଚବିଶ ବର୍ଷର ବିଜେଡି ସରକାର। ଘର ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲେ ଯନ୍ତ୍ରୀ ଓ ଠିକାଦାର। ଦୁଇ ବର୍ଷ ବି ଗଲାନି ଘର, ଯେଉଁ ହୀନସ୍ଥାକୁ ସେଇ ହୀନସ୍ଥା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜାମୁନାଳିଆରେ ରହୁଛନ୍ତି ମଲ୍ଲାର ଜାତି। ଆଦିବାସୀ ସମ୍ପ୍ରଦାୟରେ ମଲ୍ଲାର ହେଉଛନ୍ତି ଅନ୍ୟତମ। ବିଶେଷ ଭାବେ ଏମାନେ ଗାଁ ଗାଁ ବୁଲି ମହୁ ଓ ଅନ୍ୟ ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ଏମାନଙ୍କ ମୁଣ୍ଡରେ ଚାଳ ନଥିବାରୁ ପୂର୍ବ ବିଜେଡି ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କଲେ ମଲ୍ଲାର କଲୋନୀ। ଆଉ ସେଇଦିନଠାରୁ ଏହି କଲୋନୀ ପାଲଟିଗଲା ଏମାନଙ୍କ ଠିକଣା। ଏଠାରେ ସ୍ୱତନ୍ତ୍ର ଭାବେ ଆଠଟି ଘର କରାଯାଇ ଆଠଟି ପରିବାରକୁ ହସ୍ତାନ୍ତର କରାଯାଇଥିଲା। ହେଲେ ଘରକୁ ଦେଖି ଲାଗୁନି, ପୂର୍ବର ବିଜେଡି ସରକାର ଏମାନଙ୍କ ରହିବା ପାଇଁ ଏ ଘର କରିଥିଲେ। ମାତ୍ର ଦୁଇ ବର୍ଷ ପୂର୍ବେ ଦିଆଯାଇଥିବା ଏ ଘର ଏବେ ପରିତ୍ୟକ୍ତ ଅବସ୍ଥାରେ। ଧୀରେ ଧୀରେ ଜନଶୂନ୍ୟ ହେବାରେ ଲାଗିଛି ଏହି କଲୋନୀ। ଯେ ମଲ୍ଲାର ସାହି କଲୋନୀ ହେଲା ଯେ କିଛି ଘରର କିଛି ନା ନାହିଁ, ଗାଁ ନାହିଁ, ଘର ଭାଙ୍ଗିବାକୁ ହେଇଗଲାଣି। ଘର ଏଠି କେତେ ବର୍ଷ ହେଲା ରହିଲେ? ଆପଣ ଦେଢ଼ ବର୍ଷ ହେଇ ଦେଢ଼ ବର୍ଷ ହେଲା ସରକାର ଘର କରିକି ତମକୁ ଦେଲେ ଦେଲା ଦେଲେ ଦେଲା ଭାଙ୍ଗିଗଲାଣି। ହଁ, ଦେଢ଼ ବର୍ଷରେ ଘର ନୁକସାନୀ ହେଇଗଲାଣି। ଆଗରୁ କୋଉଠି ରହୁଥିଲେ? ଏଇ ଆମ ଚାଉଳିଆ ରହୁଥିଲେ। ନିର୍ଦ୍ଦିଷ୍ଟ ଘର କରୁ ନା ଗଛ ପଛ ମୂଳରେ ରହୁଥିଲେ? ନାଇଁ, ଘର ହେଇଥିଲା ସାର, ଘର ହେଇଥିଲା, ଘର ବନେଇଥିଲି, ଚାଳ ଘର ବନେଇଥିଲେ, ରହୁଥିଲେ, ଚାଳ ବନେଇଥିଲି, ବୁଲିକିନି ଚଳୁଥିଲୁ। କ'ଣ କହିବ ଆଜ୍ଞା, ତୁମେ ମାନେ କରିଦ ଏ ଦେଙ୍ଗାରୁ ଡିଡି ଗୁଟେ ତା ନା ତମ ପାଶେ ଗରିବ ଲୋକ ଆମର ଧନ ଅଛି, ଘର ଦେଖିଲେ ପଶିକିରି କଣ ଟିକେ ଦେଖିଲ କି ଦେଖିଲ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡିଗଲେ ଏମାନେ। ଠିକାଦାର ଅତି ନିମ୍ନମାନର କାମ ଯୋଗୁଁ କେଇ ବର୍ଷ ମଧ୍ୟରେ କଲୋନୀର ସବୁ ଘର ଏବେ ନଷ୍ଟ ହେବାକୁ ବସିଲାଣି। କେଉଁଠି ଛାତ ନଷ୍ଟ ହେଲାଣି ତ କେଉଁଠି କାନ୍ଥ ଫାଟି ଆଁ ଗଲାଣି। ପାଣି ପାଇଁ ଦିଆଯାଇଥିବା ସୋଲାର ପାଣି ଟାଙ୍କି ବି ଫାଟି ଆଁ ଗଲାଣି। ଲାଇନ ଖୁଣ୍ଟରେ ତାର ସୀମିତ, ଘର ଅନ୍ଧାର, ପାଇଖାନା କଥା ନ କହିବା ଭଲ। କିଛି ଘରର ଅବସ୍ଥା କିଛି ନାହିଁ, ଆଉ ବର୍ଷେ ଦେଢ଼ ବର୍ଷକୁ କିଛି ଘର ଦ୍ୱାର ରହିବନି, ଖାଲି ବାଲିରେ ବସେଇ ଦେଇଛି। ଆଉ ଲକ୍ଷ ଲକ୍ଷ ଟଙ୍କା ଆମ ପାଇଁ ଘର ଆସିଛି, ଏଇଟା କିଛି ବୋଲି କିଛି ନାହିଁ। ଏଇଟା ଆଠ ବର୍ଷକୁ ନାହିଁ, ବର୍ଷ ଦେଢ଼ ବର୍ଷକୁ ତ କିଛି ରହିବନି ଘର ଦ୍ୱାର। ହଁ, ଘରର ଅବସ୍ଥା କିଛି ନାହିଁ, ଲାଇନ ଯାଇନି କି ମାନେ ମେଝିଆ ବି ଭଲ ଭାବରେ ପକେଇନି, ଆଉ ଭାଙ୍ଗିଗଲାଣି। ରାସ୍ତା ଯୋଉ ତମ ଗାଁକୁ ଯୋଉ ରାସ୍ତା ଆସିଛି ଆହୁରି ଅଛି, ଇଆଡ଼େ ରାସ୍ତା ବାହାର ହେଇନି ହେଇନି ଖାଲି ଦଶଘର ମାନେ ହଇରାଣ ହଉଛନ୍ତି। ଆଦିବାସୀ ସମ୍ପ୍ରଦାୟରେ ମଲ୍ଲାର ଜାତିର ଲୋକଙ୍କ ପାଇଁ ଆଜି ବି ବିକାଶ ସାତ ସପନ। ଏହି ଜନଜାତିଙ୍କ ନାଁରେ ନେତାଙ୍କ ଠାରୁ ଆରମ୍ଭ କରି ଠିକାଦାର ଯନ୍ତ୍ରୀ ସମସ୍ତେ ମାଲେମାଲ ହେଲେ। ହେଲେ ଏମାନଙ୍କୁ ମିଳିଲାନି ଅଧିକାର। ରାଜ୍ୟର ନୂଆ ବିଜେପି ସରକାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏମାନଙ୍କୁ ତାଙ୍କ ଅଧିକାର ଦେବାକୁ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜାମୁନାଳିରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।